କାଳୁ ଗୁରୁଜୀଙ୍କ କଳା ପ୍ରେମ ମୋ କଥା ମାନ ନଚେତ ପରୀକ୍ଷାରେ ଫେଲ କରିଦେବି। ମୁଁ ତତେ ପ୍ରଶ୍ନପତ୍ର ଦେଲି, ତୁ ମୋତେ ପ୍ରେମ ପତ୍ର ଦେ। ଇଏ ହେଉଛି ଜଣେ ଛାତ୍ରୀଙ୍କୁ ତା ଶିକ୍ଷକର ଅଭଦ୍ର ବାଣୀ। ଆଶ୍ଚର୍ଯ୍ୟ ଲାଗୁଛି ନା, ହେଲେ ଏହା ସତ। ପ୍ରେମ ନିବେଦନ କଲେ ଆଉ ହଟହଟା ହେଲେ ଶିକ୍ଷକ। ଛାତ୍ରୀଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଭରତପୁର ଥାନାରେ ଅଟକ ଅଛନ୍ତି ଭରତପୁର ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକ କାଳୁଚରଣ ବଡ଼ଜେନା ଓରଫ କାଳୁ ଗୁରୁଜୀ। ଶିକ୍ଷକ ଜଣଙ୍କ ନୟାଗଡ଼ ବାଙ୍କଇରେ ହୋଇଥିବା ବେଳେ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା କରୁଥିଲେ। ପରୀକ୍ଷା ପୂର୍ବରୁ ସବୁ ଛାତ୍ରଛାତ୍ରୀଙ୍କୁ କୁଆଡ଼େ ପ୍ରଶ୍ନପତ୍ର ଦେଉଥିଲେ ଶିକ୍ଷକ, ଆଉ ପ୍ରଶ୍ନପତ୍ର ଦେବା ବଦଳରେ ଜଣେ ଛାତ୍ରୀଙ୍କୁ କରିଥିଲେ ପ୍ରେମ ନିବେଦନ। ଏମିତିକି ଛାତ୍ରୀଙ୍କୁ ସ୍କୁଲ ପରିସରରେ ଅଶ୍ଳୀଳ ଇଙ୍ଗିତ କରିବା ସହ ଫୋନ୍ କରି ସମ୍ପର୍କ ରଖିବା ପାଇଁ ବାରମ୍ବାର ବାଧ୍ୟ କରୁଥିଲେ। ଶେଷରେ ବାଧ୍ୟ ହୋଇ ଛାତ୍ରୀ ଜଣଙ୍କ ଏ ସମ୍ପର୍କରେ ନିଜ ପରିବାରକୁ ଜଣାଇଥିଲେ। କେତେବେଳେ ତାକୁ କ'ଣ ଡାକିଛି ପାର୍କ ଭଲ ମନ୍ଦ, ମୁଁ ଏଗୁଡା ଜାଣିନି, ମତେ ଏଗୁଡା କହିଲା। ମୁଁ ସବୁଥିରେ ଦେବେ ନାତୁଣୀକି ଯଦି କହୁଛ କ'ଣ ମୁଁ କହିବି, ମୋର ସେ ନାତୁଣୀ ମୁଁ କିଛି କହିପାରୁନି, କ'ଣ କହିବି। ସିଏ କହିଛନ୍ତି ଯେ କିସ୍ କ'ଣ କିସ୍ ଦେବୁ, ଡାଇରେକ୍ଟ କହିଲେ ବୁଝିପାରୁନୁ, ଇଏ କହିଲା ତଥାପି କହିଲା ଜାଣିଛି, କହୁଛି ମୁଁ ବୁଝିପାରୁନି ନା, ଲେଖିଦେଲେ କିସ୍, ଯଦି ତୁ କିସ୍ ନଦେବୁ ଆମେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ସେ ଦୀର୍ଘ ଏକ ମାସ ହେବ ସେ ଝିଅକୁ ବିଭିନ୍ନ ପ୍ରକାର ଆଳ ଦେଖାଇ ତାକୁ ଭଲ ପାଇବା ପାଇଁ ଆପ୍ରୋଚ୍ କରୁଛନ୍ତି, ତାକୁ ଫଲୋ କରୁଛନ୍ତି, ତାକୁ ଷ୍ଟକିଂ କରୁଛନ୍ତି, ବାରମ୍ବାର ମନା କଲା ସତ୍ତ୍ୱେ ବି ସେସବୁ କାମ କରୁଛନ୍ତି। ଆଉ ଏହି ଘଟଣାକୁ ନେଇକି ଗୋଟେ କେସ୍ ହେଇଛି ଆଜି ଭରତପୁର ଥାନାରେ, 311 ନମ୍ବର କେସ୍। ଆଉ ସେଥିରେ ଏଇ ସ୍କୁଲ ଶିକ୍ଷକ କାଳୀଚରଣ ବଡ଼ଜେନା ଆରେଷ୍ଟ ହେଇଛନ୍ତି, ଆଜି କୋର୍ଟ ଚାଲାଣ କରାଯିବ। ଏସବୁର ଆରମ୍ଭ ହୋଇଛି ଏକ କୋଚିଂ କ୍ଲାସ। ଛାତ୍ରୀଙ୍କ ବାପାଙ୍କ କହିବା କଥା ଉକ୍ତ ସ୍କୁଲର ରବି ଗୁରୁଜୀ ଏକ ନିଜସ୍ୱ କୋଚିଂ କ୍ଲାସ ଚଳାନ୍ତି, ଯେଉଁଥିରେ ସ୍କୁଲର 80% ପିଲା ଟ୍ୟୁସନ୍ ନିଅନ୍ତି, ଆଉ ପରୀକ୍ଷା ପୂର୍ବରୁ ସମସ୍ତଙ୍କୁ ପ୍ରଶ୍ନପତ୍ର ବାଣ୍ଟନ୍ତି। ତେବେ ଗୁରୁଜୀଙ୍କ କାରନାମା ଜଣାପଡ଼ିବା ପରେ ଏ ବାବଦରେ କମ୍ପ୍ରମାଇଜ୍ କରିବା ପାଇଁ ପରିବାର ଲୋକେ ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ସାହୁ, ସେକ୍ରେଟାରୀ ନବଘନ ବାରିକଙ୍କୁ ଭେଟିଥିଲେ। ହେଲେ ସେମାନେ ସ୍କୁଲରେ ଦାଦାଗିରି ଦେଖାଇବା ସହ ଛାତ୍ରୀଙ୍କ ବାପାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଛାତ୍ରୀ ଓ ପରିବାର ଲୋକ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ସେ ଆସି ଭୁଲ ମାଗିଲେ, ଭୁଲ ମାଗିଲା ପରେ ଆମେ ତାକୁ ସ୍ୱୀକାର କଲୁ। ମୁଁ କହିଲି ଅଣ୍ଡରଟେକିଂ ଲେଖିକି ଦିଅ ମୋତେ ଯେ ଆମେ ସେଥିରେ ସନ୍ତୁଷ୍ଟ, ଆଉ ଫର୍ଦର ଏମିତି ଝିଅ ପ୍ରତି କି ଆଉ କୌଣସି ପିଲାଙ୍କ ପ୍ରତି କୌଣସି ଟିଚର କରିବେନି ବୋଲି ଆପଣଙ୍କ ପ୍ୟାଡ୍ ଅଭିଜ୍ଞ ଏହି କାରଣରେ ସେ ଆମକୁ ଅଣ୍ଡରଟେକିଂ ଲେଖିକି ଦେଲେନି ଯେ ଆମେ କୌଣସି ଭୁଲ କରିନୁ, ଆମ ପ୍ୟାଡ୍ରେ ଆମେ ଲେଖିକି ଦେବୁନୁ, ତମେ ଯାହା କରିବା କଥା କରୁଛ କର, ଦାଦାଗିରି କରି ଆମକୁ ବାଡ଼ାପିଡ଼ା କରିକି ମୁହଁ ପଠାଇଛନ୍ତି। ଗୁରୁ ଶିଷ୍ୟ ସମ୍ପର୍କରେ ପୁଣି କଳଙ୍କ। ବିଦ୍ୟା ମନ୍ଦିରରେ ଏଭଳି କାଣ୍ଡ କେତେ ଦୂର ଠିକ୍? ପ୍ରଧାନ ଶିକ୍ଷକଙ୍କଠୁ ନେଇ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ରହିଛି କି ହାତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଉମେଶ ମହାରଣାଙ୍କ ସହ ବିଶ୍ୱନାଥ ବିଷୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।